ଏଇଠି ଆମର ଭାଇ ଭଉଣୀଙ୍କ ମଧ୍ୟରେ ଖେଳ ଚାଲିଛି। ଏମିତି ସେମିତି ଖେଳ ନୁହଁ, ଏ ଖେଳ ଆପଣମାନେ କେବେ ବି ଦେଖିନଥିବେ। ଇଏ ବହୁତ ନିଆରା, ସବୁଠୁ ଦାମୀ, ସବୁଠୁ ନିଆରା। ଦେଖିଲେ ହସିବେ, ନ ଦେଖିଲେ କାନ୍ଦିବେ। ଇଏ ହେଉଛି ଡବାରେ ଗୋଇଠା ମରାମରି ଖେଳୁଛୁ। ଆମେ କିଛି କାମ ଧନ୍ଦା ତ ନାହିଁ, ପାଠଶାଠ ତ ନାହିଁ, ଏଇଟା ଖାଲି ସବୁବେଳେ ମୌଜ ମସ୍ତି କରୁ ଆଉ। ତଥାପି ଆପଣମାନେ ସବୁ ତ ଦେଖୁଛନ୍ତି ଆଉ, ମାନେ କେତେବେଳେ କେତେ ମୌଜ ମସ୍ତି କରୁଛୁ। ଏମିତି ଖାଲି ଚାଲିଛି ଗୋଡ଼ା ଗୋଡ଼ି। ଖାସ୍ କରି ଏଠି ପାକା ଦିଦି ଦେଖନ୍ତୁ, ସେମାନେ ପୁରା ବହୁତ ଜୋରସରେ ଗଡ଼ି ଉଠିକି ପଡ଼ି ମାନେ ଛିନଛତର ମାଡ଼ ମାରୁଛନ୍ତି। ହେଇଲୋ ହେଇଲୋ କଣ କମାଇ फुटबॉल तो हाथ रे गोड़ खेल जाए ये को प्रकार खेलले आमर भाई आम भाई पाखे बहुत टैलेंट रही है ये खेली पारे आपन जब खेल पारे तो कमेंट करूँ। ଏଠି ଗୋଟେ ଗାଡ଼ି ଆଉ ସମସ୍ତେ ସାଇଡ୍ ହେଇଯାଆନ୍ତୁ। ଇରେ ଇରେ ଗାଡ଼ିରେ ବି ହର୍ନ ବାଜିଲାଣି। ଏଠି ଆମ ଟୁକୁ ବାବୁ ଆସୁଛନ୍ତି। ଇରେ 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 ଆଲୋ ଇଏ ଆମ ବୁଢ଼ୀ କ'ଣ, ଏ ବୁଢ଼ୀକି ନିଦ ନାହିଁ ନ ଜାଣି ଯାଇକି ବୁଢ଼ୀ ହେଇ 1000 ଟଙ୍କା ନେଇକି ବ୍ୟାଗ୍ ଖଣ୍ଡେ ଧରିକି ନୂଆ ଓଡ଼ିଶାରେ ଧରି ଚାଲି ଯାଇଛନ୍ତି ଆମ ବୁଢ଼ୀ। କ'ଣ କହିବୁ, ଯାହା ହଉ ତାଙ୍କର ଯେଉଁମାନେ ଏଇ ବୟସରେ ମାନେ ଉଦ୍ଯାପନ ଆଗ୍ରହ, ଯାହାଫଳରେ କି ସେମାନେ ସବୁକିଛି କାମକୁ ମାନେ ପସିବୁଲ୍ କରିପାରୁଛନ୍ତି। ଯାହାଫଳରେ ଆମେ ତ ଘରେ ରହି ଖାଲି ଏଇଭଳିଆ କରୁଛୁ, କିଛି ଆମ କାମ ଧନ୍ଦା ନାହିଁ। କ'ଣ କରିବୁ, ଖାଲି ଏଇଭଳିଆ ଖାଲି ଉଗୁରି ହେଉଛୁ ଆଉ। ଥୋବରା ଆମେ ହେଉଛୁ ଗୋଟେ ଥୋବରା। ଖେଳୁ ଖେଳୁ ଏମିତି ହେବ ବୋଲି କେହି ଜାଣିନଥିଲେ। ଜଣଙ୍କର କଣ୍ଟା ଫୁଟିଗଲା, ସିଏ ପୁଣି ଏମିତି ସେମିତି କଣ୍ଟା ନୁହେଁ, ସିଏ ହେଉଛି ଛେଳି କଣ୍ଟା। ଭାଇଙ୍କର ନଖ ଫାଟିଗଲା ଇଟାରେ ବାଜିକି। ହ୍ୟାଲୋ ସୁକୁଟି, ଆଇ ମିସ୍ ୟୁ। ଏଇଟା ମୋ ସୁକୁଟିଙ୍କ କଥା ବହୁତ ମିସ୍ କରୁଛୁ ସମସ୍ତେ। କଜିସ୍ କ୍ରିଏଟର ସମସ୍ତ ମେମ୍ବରମାନେ ତାଙ୍କୁ ବହୁତ ମିସ୍ କରୁଛୁ। ତଥା ବିଫୋର୍ ଭିଡ଼ିଓରେ ଆପଣ ତାଙ୍କୁ ଦେଖିଥିବେ, ସୁକୁଟି ସାହୁ କିଏ ତ ଜାଣିପାରୁଥିବେ। ତାଙ୍କୁ ଆମେ ବହୁତ ମିସ୍ କରୁଛୁ, ଯାହାଫଳରେ କି ଆଜି କ'ଣ କହିବୁ, ବହୁତ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି। ସେ ତ ଆମ ଗହଣରେ ନାହାନ୍ତି, କିନ୍ତୁ ତାକୁ ସମସ୍ତେ ବହୁତ ମିସ୍ କରୁଛନ୍ତି। ମୁଁ ତ ସେଠି ପର୍ଟିକୁଲାର ଜାଗା ଉପରେ ସ୍ପଟ୍ ଉପରେ ନଥିଲି, ତ ସେମାନେ କ'ଣ ମୁଡ଼ି ଫୁଡ଼ି କରି ଖାଇଛନ୍ତି। ଲାଷ୍ଟକୁ କ'ଣ 1000 ଟଙ୍କା ମିଳୁଥିଲା କ'ଣ ରାସନରେ, ତ ସେଥିଲାଗି ମୁଁ ଯାଉଛି ଫକୀରା ଡିଲର ପାଖକୁ 1000 ଟଙ୍କା ଆଣିବା ପାଇଁ। କିନ୍ତୁ ସେଠି ଭିଡ଼ ଥିଲା ବୋଲି ଫେରିକି ପଳେଇ ଆଇଛୁ। ଇଏ କିଛି କାମ ପାଇଲାନି, ଗୋଟେ ଭିଡ଼ିଓଟେ କରିଦେଲା ଆଉ।